ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ ଆସନ୍ତୁ ସାଙ୍ଗମାନେ ଖାଇବା। ଏ ସକାଳରେ ଖାଇବା ମୋର ଏଇଟା ଡାଲି, ଏ ବାଇଗଣ ଭଜା, ଏ ପାଳୁଅ ଭଜା, ଏ ବୋଦି ଭଜା, ଏ ମୋର ଫେଭରାଇଟ୍ ଲୁଣ ଲଙ୍କା ପିଆଜ, ମୁଁ ଖାଇବା ଷ୍ଟାର୍ଟ କଲି। ଭଲ ହେଇଛି, ମସ୍ତ ବୁଦ୍ଧି ଭଜା ଭଲ ହେଇଛି, ସବୁ ଭଲ ହେଇଛି ଆଉ ପ୍ରବଳ ଭୋକ, ରାତି 4 ଗାଧୋଇଲିଣି ଖାଇନି ତଳେ ଯାଏ। ବହୁତ ଭଲ ଲାଗୁଛି, ବାଇଗଣଟା ଭଲ ଟେଷ୍ଟ ଅଛି, ବେସନ ମଧ୍ୟ ଗୋଳା ହେଇଛି, ତେଲ ଟିକେ ଭଜା ହେଇଛି, ମସ୍ତ ହେଇଛି। ପାଳ ଭଜା ଭଲ ହେଇଛି, ଖାଇସାରିଲା ପରେ କଥା ହେବା ଆଉ।